ଆମ ଧନ କାହିଁକି ମୋ ଭାଇକି ମାରିଲା, ଆସନ୍ତୁ ମୁଁ କହୁଛି। ଆଜି ଯେହେତୁ ପଙ୍କଜର ଜନ୍ମଦିନ ଥିଲା, ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଯାଇଥିଲୁ ମାର୍କେଟ, କାହିଁକି ନା ପଙ୍କଜ ଡାକିଥିଲା ବର୍ଥଡେ ଟ୍ରିଟ୍ ଦେବା ପାଇଁ। ଆମେ ଚଟାପଟ ଖାଇ ଦେଇକି ମାର୍କେଟରୁ ଆସିଥିଲୁ ଘରକୁ। ଘରକୁ ଆସିଲା ପରେ ଆମେ ଭାଇ ଭଉଣୀ 2 ଜଣ ବସି ଟିକେ ପାଠ ପଢ଼ୁଥିଲୁ। ମୁଁ କ'ଣ ଆମ ଧନକୁ ପାଠ ଶିଖେଇବି? ସିଏ ତ ମୋତେ ପୁରା ପାଠ ଶିଖେଇବା ତଳେ ହିଁ ରହିଛି। ଦେଖୁନାହାନ୍ତି, ସେ କେମିତି ପାଠ ମୋତେ ଶିଖଉଛି। ସେଇ ଦୀର୍ଘଇ, ହସଉ, ଦୀର୍ଘଇ କ'ଣ? ଅନା। କ'ଣ? ମତେ ଗାର ରୋଟି ଅଛି। ହଁ ନା? ହଁ, ମୁଁ ପାଠ ପଢିବି। ମୁଁ ତ କାଇଁ ଜାଣିନି। ମୋ ତୁ ସହିତ ନୂଆ ପାଠ ବଦମାସି କୋଉଠି କରି ମୋତେ ବି ଦେଖିଛୁ ଟିକେ କି? ପାଠ ପଢ଼େଇଥିଲାନି। ମୋ ଟେବୁଲ ସାରା ପୁରା ଅଳିଆ କରିକି ସେ ପଳେଇଛି। ତାପରେ ସନ୍ଧ୍ୟାରେ ଆସିଲା ମୋ ଭାଇ। ଭାଇ ସହିତ ଟିକେ ବଦମାସି ନ କଲେ ଆମ ଧନର ମନ ବୁଝିନି। ସେଇଥିପାଇଁ ଦି ଭାଇ ତାଙ୍କର ଖେଳିବାରେ ଲାଗିଗଲେ। ଖେଳୁ ଖେଳୁ ଆମ ଧନ ମୋ ଭାଇକୁ ବହୁତ ମାରିଲା। ସତରେ ଆଜିକାଲି ଛୋଟ ପିଲାମାନେ ଯେମିତି ବଦମାସି କରୁଛନ୍ତି, ନ କହିବାର କଥା। ଆପଣମାନଙ୍କ ଘରେ କ'ଣ ଛୋଟ ପିଲାମାନେ ଏମିତି ବଦମାସି କରନ୍ତି? ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବେ। ରହିଲି, ଜୟ ଜଗନ୍ନାଥ।